focused on mission. ସ୍ମୃତି ସାଉଁଟିଲେ ଚାଉଳିଆ ବାମରା, ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ। ରମେଶ ଚନ୍ଦ୍ର ମହାନ୍ତି, ଇନଚାର୍ଜ ହେଡମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚାଉଳିଆବରା। ଆଜି କଣ ପ୍ରୋଗ୍ରାମ ଥିଲା ସ୍କୁଲ ପାଇଁ? ଏଠି ଆମର 1990 ବ୍ୟାଚ୍ ପିଲାମାନଙ୍କର ବନ୍ଧୁମିଳନ କରାଯାଇଛି ଏବଂ ସେମାନେ ଆଜି ସ୍କୁଲ ପରିସରରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଖୁସି ଲାଗିଲା। ଆମ ସ୍କୁଲରେ କରିବା ସଙ୍ଗେ ସଙ୍ଗେ ଅନ୍ୟ ବାହାର ରାସ୍ତାଘାଟ, କ୍ଲବ, ଗାଁ ଗହଳିରେ ମଧ୍ୟ ଏଭଳି ଭାବେ ସଫେଇ କାର୍ଯ୍ୟକ୍ରମ କଲେ ଏହି ପିଲାମାନଙ୍କର ବହୁତ ଉନ୍ନତି ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଚାଉଳିଆ ବିଦ୍ୟାଳୟରେ 1990 ମେଟ୍ରିକ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ ସହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରମାନେ ସ୍ୱପରିବାର ସହ ଆସି ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ଏ ଅବସରରେ ଉଲ୍ଲେଖନୀୟ ସମାଜସେବା ପାଇଁ ସାମ୍ବାଦିକ ନାମବ୍ରହ୍ମ କରଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଥିଲା ଆମର ସଫେଇ କାର୍ଯ୍ୟକ୍ରମ ଥିଲା। ତାପରେ ଦ୍ୱିତୀୟତଃ ଆମର ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଷ୍ଟାର ଓଡ଼ିଶାର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ନାମବ୍ରହ୍ମ କରଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜିର ସଭା। ଗରଦପୁରରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching. Please subscribe our channel, click on bell icon to get latest updates, and don't forget to like, comment and share.